ନମସ୍କାର ସାଙ୍ଗମାନେ, ମୁଁ ଜସ୍ମିନ୍ ସ୍ୱାଗତ କରୁଛି ମୋର ଆଜିର ମିନି ବ୍ଲଗ୍କୁ। ଆଜି ଆମ କାଙ୍ଗାଳିଆଙ୍କୁ ଟିକେ ଇଚ୍ଛା ହେଇଥିଲା ଖଟା ଖାଇବା ପାଇଁ। ସେଥିପାଇଁ ଆଙ୍କର ଗୋଟେ ଲେମ୍ବୁ ଗଛ ଥିବାରୁ ଆମେ ପଳେଇଥିଲୁ ତାଙ୍କ ଗଛରୁ ଲେମ୍ବୁ ଆଣିବା ପାଇଁ। ହଁ ସାଙ୍ଗମାନେ, ଟିକେ କହିଦେବେ ତ, ଏଇ ଛୁଆଟା କଳାଟି ନା ଗୋରାଟି? କାହିଁକିନା ସେ ସବୁବେଳେ କହୁଛି ମୁଁ କଳାଟି ବୋଲି। ତାପରେ ଆମେ ଯାଇ ତାଙ୍କ ଗଛରୁ ଲେମ୍ବୁ ଗୋଟେ ନେଇ ପଳେଇ ଆସିଥିଲୁ। ଆଉ ଲେମ୍ବୁଟାକୁ ଧରି ମୁଁ ଟିକେ ଷ୍ଟାଇଲ୍ ମାରିଥିଲି। ଷ୍ଟାଇଲ୍ ମାରି ଆମେ ପଳେଇ ଆସିଥିଲୁ ଲେମ୍ବୁ ଘରେ। ଆପଣମାନେ ଭାବୁଥିବେ, ଗୋଟେ ଲେମ୍ବୁରେ ଦୁଇଟି ଲେମ୍ବୁ କେମିତି ହେଲା? କାହିଁକିନା ଆମ ଘରେ ଆହୁରି ଗୋଟେ ଲେମ୍ବୁ ଥିଲା। ଦୁଇଟି ଲେମ୍ବୁ ଆଣି ଏଇଠି ବସିଯାଇଥିଲା ଛଡ଼ିବାରେ। ଆଉ ମୁଁ ଫାଷ୍ଟ ଗୋଟେ ଆଣି ଖାଇ ଦେଇଥିଲି। ଖାଇସାରିଲା ପରେ ସିଏ ବସିଗଲା ଏଠି ପାଗ କରିବାରେ। ଫାଷ୍ଟ ଆମର ଆମ୍ବୁଲ ତିନି ଖଣ୍ଡ ପଡ଼ିଲା, ତାପରେ ରସୁଣ, କଞ୍ଚା ଲଙ୍କା, ଲୁଣ। ତାପରେ ପଡ଼ି ସାରିଲା ପରେ ଆମର ଲେମ୍ବୁ ଦଳାଟା ହେଲା। ତାପରେ ଲେମ୍ବୁ ପାଗଟା ହେଇସାରିଲା ପରେ ଦେଖୁନାହାନ୍ତି, ଇଏ ହେଉଛି ଅଦିନିଆ ଝଡ଼, କେଉଁଠି ଥିଲା ପଳେଇ ଆସିଲା ଖାଇବା ପାଇଁ। ଫାଷ୍ଟ ଆସି ଖାଇଦେଲା। ଏଇଠି ଲେମ୍ବୁ ପାଗଟାକୁ କରିଦେଇକି ଖାଇଦେଇକି ତାପରେ ଆଉ କ'ଣ, ଖାଅ ପିଅ, ଖାଲି ଗାଁରେ ବୁଲ। ତାପରେ ଖାଇ ପିଇ ଦେଇକି ଆମେ ପଳେଇଥିଲୁ ଗାଁରେ ବୁଲିବା ପାଇଁ। କ'ଣ ଆପଣମାନେ ବି ଏମିତି ଖାଆନ୍ତି, ପିଅନ୍ତି, ଗାଁରେ ବୁଲନ୍ତି, ହଁ କି ନା କମେଣ୍ଟରେ କହିବେ। ରହିଲି, ନମସ୍କାର।